ଲୋକ ବିଭିନ୍ନ ପ୍ରକାର ରୂପ ଦେବେ, ସମସ୍ତେ କହୁଛନ୍ତି ପଲିଟିକାଲ ଲିଙ୍କ ଏବଂ ସିବିଆଇକୁ ଏବଂ ଆଇଟିଙ୍କୁ କେନ୍ଦ୍ର ସରକାର ତାକୁ ୟୁଜ୍ କରୁଛନ୍ତି ବୋଲି ଅଧିକାଂଶ ସମୟରେ ଅଭିଯୋଗ ହୁଏ। ତ ଏଇଟା ସେମାନଙ୍କ ସେମାନଙ୍କ ପ୍ରଶ୍ନ, ତୁମେ ଏଇ ଯେଉଁ ଏତେ କୋଟି ଟଙ୍କା ତୁମେ ଠୁଳେଇଲ କେଠୁ? ଯଦି ଲୋକଙ୍କ ପାଖରେ ଯଦି ଲୁଟ୍ କରିଥାନ୍ତ, ଲୋକଙ୍କ ରାଜସ୍ୱକୁ ଯଦି ଲୁଟ୍ କରିଥାନ୍ତ, ଏତେ ପଇସା ଆସିଲା କେଠୁ? ଲୋକ ମେଡ଼ିସିନ୍ କିଣିବା ପାଇଁ ପଇସା ପାଇପାରୁନାହାନ୍ତି, ଖାଇବାକୁ ଦାନା ମୁଠେଇ ପାଇପାରୁନାହାନ୍ତି। ଆଜି ଓଡ଼ିଶାର ଯେତିକି ଯେଉଁ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ, ଶିକ୍ଷିତ ବେକାର ଯୁବକ ଯୁବତୀ ଦାଦନ ଖଟିବା ପାଇଁ ବାହାରୁଛନ୍ତି, ଛୁଆପିଲା ନିଜର ସ୍ତ୍ରୀଙ୍କ ପିଲାଙ୍କୁ ଛାଡ଼ିକି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ଏବଂ ଖୁସି ଲାଗୁଛି କି କିନ୍ତୁ ଅଭାବ ରହିଥାନ୍ତେ? ଏଇଟା ହେଉଛି ମୋର ସବୁ ବଡ଼ ସମସ୍ୟା। ଦେଖନ୍ତୁ, ଚୋର କେତେବେଳେ ସ୍ୱୀକାର କରେ ଯେ ହଁ ମୁଁ ଚୋର କରିଛି, ବୁଝିପାରିଲେଖିନି ନିଜ ଦୋଷ ଦୁର୍ବଳତାକୁ ଢଙ୍କାଇବା ପାଇଁ କି ଦୁନିଆ କଥା ସେମାନେ କହିପାରନ୍ତି, ଦେଇଦେବି କିସ ଏଇଟା ଚିରାଚରିତ ତାଙ୍କ ସିଷ୍ଟମ। କେନ୍ଦ୍ରରେ ଯେହେତୁ ବିଜେପି କ୍ଷମତାସୀନ ଅଛି, ତେଣୁ ଆଇଟିକୁ ଏବଂ ସିବିଆଇକୁ ସେ ପଲିଟିକାଲି ସେ ବ୍ୟବହାର କରିକି ଆମକୁ ହାରାସ କରୁଛି ଏବଂ ନାବାସ କରୁଛି। ତ ଆମ ନେତାମାନେ ତ ଡ୍ୟାକ୍ ମନା କରିଦେଇଛନ୍ତି, ଡ୍ୟାକ୍ ମନା କରିଦେଇଛନ୍ତି। ନା ଦେଖନ୍ତୁ, ସେଗାକ କାହା ଟଙ୍କା ତ ଲାଗିଛି ସେଟା ତ କହିପାରିବାନି ଆମେ, ବୁଝିପାରିଲେ କି ନି ସେ ଭିତରକୁ ସେ ମାନେ କୁର୍ତ୍ତା ହେଲେ ଜଣାପଡ଼େ ଭିତରେ କ'ଣ ଅଛି।